ଇସ୍ରାଏଲି ମାଛରା 400 ସାଲ ତାଇଁ ଜାଙ୍ଗଦ ବଟକଣ ପରମେଶ୍ୱର ଇସ୍ରାଏଲିକ ସେ ନିୟମ ବୋଲେ ଖତମ କିଏ ଜିଞ୍ଜରା ତେନଦ କିଆ ହନ୍ଧା ତେସରେ ବାଦରେ କାରଣେ ପାଳନ କରନାଥିଲା ତବେ ତେନିଏ ସିନାଇ ପାହାଡ଼ ଦ ଆଗୁ ତେନର ଆଗୁଆ କି ସେ ତେନ ବାଦରେ ଦେଶ ଦେ ନିର୍ଣ୍ଣା ଚାହୁଁଥିଲା ସେ ଦେଶ କନାନ ବି ବୋଲା ଯାଉଥିଲା ପରମେଶ୍ୱର ବାଦଲରେ ଖାମ୍ବେଦା ତେନରେ ଆଗେ ଆଗେ ଚାଲା ଅର୍ ସେ ତେସ ପାଚକେ ପାଚକେ ଚାଲେ ପରମେଶ୍ୱରେ ଅବ୍ରାହମ ଇସାୟକ ଅର୍ ୟାକୁବ ଦ ବାଦା କିଆ ଥିଲା କି ସେ ବାଦା ରା ଦେଶ ତେନରେ ବଂଶ ଦେଲା ପର ତେ ସମୟ ତେ ତିହତ ସାରି ଜାତି ରହୁଛି ସେ କନାନୀ ବୋଲା ଯାଉଥେ ସେ କନାନୀ ମାଛ ପରମେଶ୍ୱର ଆରାଧନା ନା କରୁଥେ ଅର୍ ତେସରି ବାତ ନା ମାନୁଥେ ସେ ଝୁଠେ ଦେବତେରେ ପୂଜା କରୁଥେ ଅର୍ ହଜ ସାରେ ବୁରା କାମ କରୁଥେ ପରମେଶ୍ୱରେ ଇସ୍ରାଏଲି ଦ ବୋଲୁ ଜବେ ତୁମେ ତେ ସ୍ୱାଦରେ ଦେଶ ଦେଡ଼ିଗଲେ ତ ତେ ତେରେ ବାଦେ କନାନୀ ଦ ଛୁଟକାରା ପାଇଅ ତେନ ସୀତା ମେଲ ନା କରିଅ ଅର୍ ତେନ ଦ ସାଧନା କରିଅ ତୁମେ ତେନରି ବାଦୀ ମୂର୍ତ୍ତି ପୁରୀତରେ ଦ ଖତମ କରିଅ ଯେ ତୁମେ ମେର ବାତ ନା ମାନଲେ ତ ତୁମେ ମେରି ଜାଗେ ଦ ତେନରେ ଦେବତାରେ ପୂଜା କରିଦେ ଲାଗଲେ ଜବେ ଇସ୍ରାଏଲ କନାନୀ ରିଷି ମେଘାଏ ପହଞ୍ଚେ ମୁଁ ସେ ଇସ୍ରାଏଲି ଦ ହର ଏକ ପିଢ଼ି ଦ ଏକ ଏକ କରିଅ ବାରେ ମରଦ ଚୁଣେ ତେନିଏ ତେନ ତେସ ଦେଶରା ବେଦ ଲଣେକ ବୋଲୁ କି ଦେଖ ସେ କେରା ଦେଶ ତେନ କନାନୀରା ବି ପତା କରନା ଥିଲା କି ଦେଖ ସେ ତାକତଦାର ଥିଲା ୟା କମଜୋର ଥିଲା ତେନେ ବାରେ ମରଦେ ପୁରା କନାନ ଦ 400 ଦେଶର ଯାତ୍ରା କି ଅର୍ ତବେ ସେ ପାଛୁଏ ତେନେ ମାଛକ ବୋଲୁ ସେ ଦେଶ ହଦ ଉପଜାଉବ ଅର୍ ଫସଲ ହଦ ଯାଦ ପର ଦଶ ଖବରିଆ ବୋଲୁ ତେନରେ ନଗର ହଦ ମଜବୁତ ଅର୍ ସେ ମାଛ ଲାମ୍ବେ ଚଢ଼େଅ ଯେ ଆମେ ତେନ ଗାଏ ହମଲା କର ତ ପାକେ ଆମ ପୁରା ହରାଓଲେ ଅର୍ ଆମ ପୁରା ଜାଙ୍ଗଲେ ସେ ଗୋହି କାଲେବ ଅର୍ ୟହୋଶୁଅର୍ ତଇଁ ଦୁଇ ଖବରିଆ ବୋଲୁ ଏଜ ସତ୍ୟ କି କନାନରେ ମାଛ ଲାମ୍ବେ ଅର୍ ତାକ ଦାର ପର ପାକେ ଆମେ ତେନ ହରାଓ ସକ ପରମେଶ୍ୱର ଆମାରି ତାଇଁ ପିଟିଗଲା ପର ମାଛ କାଲେବ ଅର୍ ୟହୋଶୁର ନେଇ ଶୁଣୁ ସେ ମୁସେ ଅର୍ ହାରୁନ ଗାଏ ରୋଷିଆ ଅର୍ ବୋଲୁ ତୁମେ ଆମ ମୁସ୍କିଲ ଜାଗା ଗାଏ କାଇଁ ଆଣେ ଆମେ ମିଶ୍ର ଦେହି ରଣେ ଚାହିଁଥେ ଯେ ଆମେ ଦେଶ ଦେଶ ଡେଉଁଦେ ତ ଆମେ ୟୁଦ୍ଧ ଦେ ମର ଯାଉଲେ ଅର୍ କନାନରେ ମାଛ ମାରି ଗରାଇ ଅର୍ ଛୋଟୁ ଦାସ ବଣାଉଲେ ସେ ମାଛ ତେନ ପାଛୁ ମିଶ୍ର ଦେ ନିଣରି ତାଇଁ ଏକ ନୟଗ ଚୂର୍ଣ୍ଣା ଚଥେ ଯବେ ତେନେ ମାଛେ ଏର ବୋଲୁ ତ ପରମେଶ୍ୱର ହଦ୍ରୋଷ ଓଗୁଆଥା ସେ ମିଳେ ତାମ୍ବୁଦାୟା ଅର୍ ବୋଲୁ ତୁମେ ମେରେ ଖିଲାଫ ବିରୋଧ କିଆ ଏରି ତାଇଁ ତୁମ ବାଦେ ଏସ ଜାଙ୍ଗଦ ଭଟକଣେ ପଡ଼ିଲେ ଅର୍ ଏକ ଜନ ଯୁ 20 ସାଲୟା ତେଇଁ ଦ ଜାଦା ଉମ୍ର ରା ସେ ମର ଯାଉଲା ଅର୍ କବେ ବି ତେସ ଦେଶଦା ନା ପଲା ଯୁ ଆ ତୁମ ଦେଉଲା କେବଲ କାଲେ ବର୍ ୟହୋଶୁ ତିନ୍ଦେ ଆଉ ସକଲେ ଜବେ ମାଛେ ପରମେଶ୍ୱର ଏଜ ବୋଲ୍ଦେ ଶୁଣା ତ ସେ ଦୁଃଖୀ ହୁଏ କାହିଁକି ତେନେ ପାପ କିଆ ଥା ଏରି ତାଇଁ ତେନେ କନାନରେ ମାଛ ଗାଏ ହମଲା କର୍ନେରା ଫୈସଲା କିଆ ମୁଁ ସେ ତେନ ନି ଡେଉଣରେ ଚେତାଉନ ଦିତ କାହିଁକି ପରମେଶ୍ୱର ତିନ ସୀତା ନି ଡେଲା ପର ତେନେ ତେସର ନି ଶୁଣ ପରମେଶ୍ୱର ଏ ସୁଦା ତେନ ସୀତା ନି ଡେବା ଥା ଏରି ତାଇଁ କନାନିଏ ସେ ପୁରେ ହରାଏ ଅର୍ ତେନ ମୁଁ ଜହତ ସାରେ ପୁରା ଜାଙ୍ଗେ ତବେ ଇସ୍ରାଏଲି ମାଛ କନାନ ଦ ପାଛୁ ମୁଡ଼ ଗୁଏ ଆଗଲେ 400 ସାଲ ତାଇଁ ସେ ଜାଙ୍ଗ ଦେ ଏର୍କେ ତେର୍କେ ଭଟକଲେ ଇସ୍ରାଏଲି ମାଛ ଦ୍ୱାରା ଜାଙ୍ଗ ଦ ଭଟକଣରେ 400 ସାଲର ଦୌରାନ ପରମେଶ୍ୱର ତିନର ଜରୁରତ ପୁରକି ତେନିଏ ତେନ ସ୍ୱର୍ଗଦ ମନା ବୋଣିଆ ରୋଟ ଦିତ ତେନିଏ ବଟେରରେ ଝୁଣ୍ଡ ଭି ଯୁ କିଆ ଦେ ଆସମାନରେ ପଞ୍ଚୁଅ ତେନରେ ଡେରାଦା ଦେବା
ताकि तेनो अगे खाने री ताई मास हो। तेस पूरस में परमेश्वर ते नरेलाते और बूटो फटने दबजाए छाड़े इत ताई कि परमेश्वर तिन्हरे पीने री ताई चमत्कारी रूप दो डाको मुंजो चीश नो। पर यही बदरे बासी भी इजराइली माछे परमेश्वर रे खिलाफ और मूसा रे खिलाफ शिकायत की और बड़बड़ाए। तब भी परमेश्वर विश्वास योग्य था, तेनिय जो वादा किया था से अब्राहमो इसायको और याकूब रे वंशरी ताई करला तेनिय से कियो। एक वर्ष में जब तेन माछो आगे चीज नहीं थे परमेश्वर मुझसे दो बोलो डाको दो बात कर और तेई दो चीज निकलो। पर मुझसे डाको दो बात नहीं की नुजाए ही रे तेनिया डिंगे पोए डाको दी दुई बेरी लाई। ऐसी रीति दो तेनिये परमेश्वर रा निरादर किया। बाद दो पीने री ताई चीज तो निको पर परमेश्वर मुझसे दो रोशी गुआ। तेनिये बोलो क्योंकि तुम्हें ये रोकी हुआ ऐरी ताई तू वा देरे दे सदा नहीं दे पाएला। जब इजराइली माछ 400 साल ताई जांगो दे भटक गए थे तब जिन्हें परमेश्वर के खिलाफ विरोध किया था से बाद मर गए थे। तब परमेश्वर तेन माछ दुबारे दो तेस वा देरे दे सदा शिवाने ताई नहीं पे। एबे मूसा हद बुढ़ा हो गया था ऐरी ताई परमेश्वर माछर अगवा करने दो तेसरी सहायतरी ताई यहोशू चुना। परमेश्वर मुझसे दो ऐसा वादा भी किया था कि एक देश से तेन माछो आगे मुझसे जरा एक भविष्य वक्ता देला। तब परमेश्वर मुसख एक ही पहाड़ री चोटी गए देवनख बोलो ताकि सेवा देरा देश देख सको। मुसा सेवा देरा देश देखा पर परमेश्वर तैं दो देवनर इजाजत नहीं दी। तब मूसा मर गुआ और इजराइल ये 30 देश ताई शोक मनावा। यहोशु तेनरा नवा गुआ बन गुआ था। यहोशु एक अच्छा गुआ था क्योंकि तेनिये परमेश्वर गए भरोसा किया और तेसर बात माना। निर्गमन अध्याय 16-17 गिनत 10-14-20-27 व्यवस्था विवरण 34-2-1 बाइबलर कहाना।